कहुचंत ना मु कुआडे जाउची बोली तो जानिबा पई ए वीडियो टी को लास्ट जाय देखंतु एंड जेहेतु एटा मु बहुत लेट रे पोस्ट करची एटा बहुत पूर्व रो वीडियो थंबनेल देखिकी ऑलरेडी जानी सारी थी कि
ମୁଁ ଯେଉଁ ଏଇ ବ୍ଲଗ୍ଟି ବନେଇଛି ତରଙ୍ଗର ଯେଉଁ ବ୍ରାଣ୍ଡ ପ୍ରମୋସନ୍ ସୁଟ୍ ହେଇଥିଲା ଆମ ରଙ୍ଗ ଓଡ଼ିଆ ଆମ ଢଙ୍ଗ ଓଡ଼ିଆ ସେଦିନର ଏଇଟା ଭିଡ଼ିଓ ଆଣ୍ଡ କି ବ୍ଲଗ୍ ତ ସୁଟ୍ ମଝିରେ ତ ଆମକୁ କିଛି ଭିଡ଼ିଓ ସୁଟ୍ କରିବାର ଆଲାଉ ନାହିଁ ସେଥିପାଇଁ ମୁଁ କିଛି ସୁଟିଂ ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବିନି ବଟ୍ ତରଙ୍ଗ ଚ୍ୟାନେଲ୍ରେ ଛଡ଼ା ହେଇଛି ଆପଣମାନେ ଦେଖିପାରିବେ BTS ସୁଟ୍ ଆଉ ଯେହେତୁ ଆପଣ ଚାହୁଁଥିଲେ ମୁଁ ନୀଲାକ୍ଷୀଙ୍କ ସାଙ୍ଗରେ କିଛି ବ୍ଲଗ୍ ବନାଏ ତ ସେଦିନ ସେଠି ନୀଲାକ୍ଷୀ ବି ଥିଲେ ତ ତାଙ୍କ ସାଙ୍ଗରେ କିଛି ଟାଇମ୍ର କଥାବାର୍ତ୍ତା ମୁଁ କରିଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ ସୋ ଏବେ ଆମେ ସାରୁରେ ପହଞ୍ଚି ଯାଇଛୁ ଆଣ୍ଡ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମକୁ କଷ୍ଟ୍ୟୁମ୍ ୱଷ୍ଟ୍ୟୁମ୍ ମେକଅପ୍ ମେକଅପ୍ ନେଇକି ରେଡ଼ି ହେବାର ଥିଲା ତା ଭିତରେ ମୁଁ ଆଉ ସବୁ ଆର୍ଟିଷ୍ଟଙ୍କ ସହିତ କଥାବାର୍ତ୍ତା କରିପାରିଲିନି ଟାଇମ୍ ହେଲାନି ତ ସେଥିପାଇଁ ଆଇ ଆମ୍ ସୋ ସରି ଆଉ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ କେବେ ଯଦି ଆମେ ଗେଟ୍ ଟୁଗେଦର ହଉ ତ ଆପଣମାନଙ୍କ ସାଙ୍ଗେ ନିହାତି କଥା କରେଇବି। ମୋ ପାଖରେ ଏବେ ଯିଏ ଅଛନ୍ତି ସିଏ ଆପଣମାନଙ୍କର ପ୍ରିୟ, ମୁଁ ତାକୁ ଚୁଇଁ ଡାକେ ତ ଏଇଠି ତ ଇଏ ହଉଛନ୍ତି ଆପଣମାନଙ୍କର ଗୌରୀ, ଯିଏକି ଖୁବ୍ ଶୀଘ୍ର ଆସୁଛନ୍ତି ତରଙ୍ଗରେ। କେବେଠୁ ଆସୁଛୁ? 13 ରଜରେ ଆମେ ଆସୁଛୁ, ଦେଖିବାକୁ ଜମା ବି ଭୁଲିବେନି। ଯିଏକି ଆପଣଙ୍କୁ ଛାଡ଼ିକି ପଳେଇଥିଲା ତାର କିଛି ହେଲ୍ଥ ଇସ୍ୟୁ ପାଇଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଆଗେ ତ ଦେହକୁ ଦେଖିବାକୁ ପଡ଼ିବ। ତ ଏବେ ସେ ପୁଣି ଆସିଛି ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ ସାରା ଯେଉଁ ଭିଡ଼ିଓଟା ତୋର ହେଇଥିଲା ଗୋଟେ କାଲି ହିଁ, ହଁ ତ ଆଉ ଥରେ କ'ଣ ଗୌରୀ କେତେବେଳେ କ'ଣ ଆସୁଛି? 13 ଜୁନ୍ରୁ ଆସୁଛି। ରଜରେ ବହୁତ ହି ବଢ଼ିଆ, ମାନେ ଆମ ରାଇଟିଂ, ଆମର ମାନେ ସୁଟିଂ ସେଟ୍ ସବୁ ବହୁତ ହି, ମାନେ ସୁଟିଂ କେଉଁଠି ହେଉଛି? ସୁଟିଂ ଏବେ ଜାଣି ଆଉଟଡୋର୍ ଚାଲିଛି, ବଟ୍ ଲାଷ୍ଟକୁ ଆମେ ସାରୁଆ ହିଁ ଆସିବୁ, ବଟ୍ ବହୁତ ହି ବଢ଼ିଆ ଚାଲିଛି। ମୁଁ ବହୁତ ଟ୍ୟାନ୍ ପଡ଼ିଯାଇଛି ମୋ ମୁହଁ ଯାକ। ଇଟ୍ସ ଓକେ, ଆମେ ଯେତିକି ଖଟୁଛନ୍ତି ଆମେ ଆଉ ଭଲ ଦେଖାଯିବାର ଆଶା ରଖିବା କଥା ନୁହଁ। ତ ଆଇ ହୋପ୍ କି ତୋର ଏଇ ନ୍ୟୁ ଜର୍ଣ୍ଣି ମାନେ ହେଇଗଲା। ବାପରେ କେତେ ଦିନରେ ହେଲା? ଓନ୍ଲି 9 ଡେଜ୍। ରେ ବା କଂଗ୍ରାଚୁଲେସନ୍। କାଲି ଆମ ପ୍ରେମୀ ପାଗଳ ସଙ୍ଗଟା ବି ରିଲିଜ୍ ହେଇଛି। ମୁଁ ଟିଜର୍ ନା ଫୁଲ୍ କି ତରେ ରିଲିଜ୍ ହେଇଗଲା, ବଟ୍ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଟିକେ ଭ୍ୟୁଜ୍ କମ୍ ଯାଇଛି, ଏବେ ଟିକେ ପ୍ରୋବ୍ଲେମ୍ ଅଛି। ଏସେ ପଳେଇବ, ଭିଡ଼ିଓଟା ବହୁତ ହି ବଢ଼ିଆ ହେଇଛି। ମୁଁ ଦେଖିନି ତ ମୁଁ ଦେଖିଦେବି, ଦେଖିଲା ପରେ ତତେ କହିବି କେମିତି କ'ଣ ହେଇଛି। ତ ଆପଣମାନେ ଗୌରୀକୁ ଦେଖିବାକୁ ଭୁଲିବେନି ଜୁନ୍ 13 ତାରିଖରୁ ପ୍ରତି ସୋମବାର ରବିବାର ସନ୍ଧ୍ୟା 7 ବେଳେ। ଆକୁ ବି ଭଲ ପାଇବା ଦେବେ ଢେର ସାରା। ଚାଲ ଟାଟା, ଆମେ ବି ଯାଉଛୁ, ମେକଅପ୍ରେ ବସିବୁ ନହେଲେ ଆମକୁ ଗାଳି କରିବେ। ଟାଟା। ତ ଆପଣ ତ ଭିଡ଼ିଓ ଦେଖିଛନ୍ତି ଆମ ରଙ୍ଗ ଓଡ଼ିଆ ଆମ ଢଙ୍ଗ ଓଡ଼ିଆର। ତ ଆମମାନଙ୍କ ସାଙ୍ଗରେ ଥିଲେ ଅର୍ଚ୍ଚିତା ଦିଦି, ଆଉ ଦିଦିଙ୍କ ସାଙ୍ଗେ ସେଦିନ କାମ କରିକି ବହୁତ ଭଲ ଲାଗିଲା। ଏଇଠି ଅଛନ୍ତି ଦିଦି, ତାଙ୍କ ହେୟାରଷ୍ଟାଇଲ୍ ଚାଲିଛି। ଆଣ୍ଡ ଏଇଟା ହେଉଛି ସକାଳୁ ସକାଳୁ ପ୍ୟାକଅପ୍ ପରର ସୁଟିଂର ହ୍ୟାଙ୍ଗ ଓଭର। ଆଣ୍ଡ ଏବେ ବାହାରିଗଲୁ ଆମେ ଘରକୁ ଆଫ୍ଟର ହୋଲ୍ ନାଇଟ୍ ସୁଟ୍। ଅପାଙ୍କ ସାଙ୍ଗରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର୍ କଲି, ମାନେ ଆଶା ସିରିଏଲ୍ରେ ଆପଣମାନେ ଅପାଙ୍କୁ ଦେଖୁଥିବେ ଅବଭିଅସ୍ଲି, ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତ ମୋତେ ଆଜି ବହୁତ ଭଲ ଲାଗିଲା ଅପାଙ୍କ ସହିତ କାମ କରିକି। ଆଉ ଅପା କେମିତି ଲାଗିଲା ଆପଣଙ୍କୁ ହୋଲ୍ ନାଇଟ୍ ସୁଟ୍ କରି? ହବାର ଅଛି କିନ୍ତୁ ହୋଲ୍ ନାଇଟ୍ ସୁଟ୍ ତ ପଳେଇଲା, ଏବେ କଥା ହେଇଯାଇଛି ମୋତେ ବି ସୁଟିଂ
ଶିବରା ଆଉ ଆଣ୍ଟି ଅଲରେଡି ଶୋଇପାରିଲେଣି, କାହିଁକିନା ତାଙ୍କର ବି କଲ୍ ଟାଇମ୍ ଅଛି 11 ବେଳକୁ, ବଟ୍ ଅବସ୍ଥା ବଟ୍ ସିଏ ଟିକେ ଲେଟ୍ରେ ଆସିବ। ଆପଣଙ୍କର କେତେଟା ବେଳେ ଅଛି? ନାଇଁ ମୋର ମୋ ଫୋନ୍ ଆକ୍ଚୁଆଲି ଅଫ୍ ହେଇଯାଇଥିଲା, ଚାର୍ଜ କରିନଥିଲି, ତ ଏବେ ଜଷ୍ଟ ଏବେ କେତେଟା ବାଜିଲା, 6 ବାଜିଛି, 6:05 ହେଉଛି, ଏବେ ମୁଁ ଅନ୍ କଲି ଫୋନ୍। ଅନ୍ କରିସାରିଲା ପରେ ଭାବୁଛି ସେମାନେ କେତେ ସେମାନେ କମ୍ଫର୍ଟେବଲ୍ ହେବେ ଆଉ ମୁଁ କମ୍ଫର୍ଟେବଲ୍, ଏଇଟା ଘରେ ପହଞ୍ଚିଲା ବେଳକୁ 8 ବାଜି, କାହିଁକି ନା ହୋଲ୍ ନାଇଟ୍ ସୁଟ୍ ହେଇଛି। ଆଉ କିନ୍ତୁ ଏମିତି ବି ନାହିଁ ଯେ ଆମେ 2 ବି ବସିଛନ୍ତି କି କ'ଣ, ମାନେ ଲଗାତାର ଲଗାତାର ତାପରେ ତାପରେ ସର୍ଟ ଅଛି। ତ ଆପଣ କାମ ସାଙ୍ଗରେ ଚାଲିଥିଲା, ଏକା ସାଙ୍ଗରେ ହଁ BTS ସୁଟ୍ ହଉଥିଲା, ତା ସହିତ ବାଇଟ୍ସ ଯାଉଥିଲା, ତା ସହିତ ସୁଟ୍ ହଉଥିଲା, ଆପଣ ମାନେ ଅବଭିୟସ୍ଲି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଅପା, ଆପଣ ଆରାମସେ ଯାଇ ଘରେ ରେଷ୍ଟ ନେଇକି ଆରାମସେ ସୁଟ୍କୁ ଯିବେ। ଓକେ ସୋ ଆମେ ବି ଯାଉଛୁ।